ଯାହାର କୌଣସି ଆଗକୁ ମୁଁ ଆପଣଙ୍କୁ କହିଲି ଭ୍ୟାକ୍ସିନ ଯଦି ଦେଲେ ମଧ୍ୟ କିମ୍ବା କରୋନା ହେଇଥିଲେ ମଧ୍ୟ ଯେ ଆଉ ଥରେ ଆଫେକ୍ଟ ହବ ନାହିଁ ଏଥିରେ କୌଣସି ପ୍ରମାଣ ଆମ ପାଖରେ ଏବେ ପର୍ଯ୍ୟନ୍ତ ନାହିଁ। ସେଇଥିପାଇଁ ଯାହାକୁ କରୋନା ହେଇଥାଉ କିମ୍ବା ଭ୍ୟାକ୍ସିନ ନେଇଥାନ୍ତୁ ସେମାନେ ମଧ୍ୟ ମାସ୍କ ପିନ୍ଧିବାଟା ନିହାତି ଜରୁରୀ। ଯୋଉ ପର୍ଯ୍ୟନ୍ତ ଆମ ପାଖରେ ଆମ ଭାରତରେ ହଉ ଓଡ଼ିଶାରେ ହଉ କିମ୍ବା ଗଞ୍ଜାମରେ ହଉ ଯୋଉ ପର୍ଯ୍ୟନ୍ତ ଗୋଟିଏ ବି ସିଙ୍ଗିଲ କେସ୍ ଯଦି ଆପଣଙ୍କ ପାଖରେ ଦେଖାଯାଉଛି ଆଉ ପ୍ରକୃତରେ ଯଦି ଟେଷ୍ଟ ହେଇପାରୁଛି ଆମ ପ୍ରକୃତରେ ଗୋଟେ ଏଇ ଯୋଉ କରୋନା ଟେଷ୍ଟ ଗୋଟେ ଅର୍ଡିନାରି ଟେଷ୍ଟ ଉପରେ ରୂପରେ ରୂପରେଖ ଦେବା ଦରକାର। ନହେଲେ ସରକାର ଯଦି ତାକୁ ମାନେ ବାନ୍ଧିକି ରଖିବେ ଯେ ଇଏ ସମସ୍ତେ କରିପାରିବେ ନାହିଁ ତାହେଲେ ହୁଏତ ମୁଁ ଭାବୁଛି ଖାଲି ସରକାର ହସ୍ପିଟାଲରେ ହବ ଆଉ କିଛି ସାର୍ଟିଫିକେଟ ଥିଲେ ଏକା ମାନେ ପ୍ରାଇଭେଟ ହସ୍ପିଟାଲରେ ହବ ତାହେଲେ ଆମେ କରୋନାକୁ ରୋକିପାରିବା ନାହିଁ। ଏଇଟାକୁ ଫ୍ରି ଟେଷ୍ଟ ପୁରା ଏକଦମ ଛାଡ଼ିଦେବାର ଅଛି ପଇସା ଦେଇକିରି କରନ୍ତୁ କିମ୍ବା ବିନା ପଇସାରେ କରନ୍ତୁ।